হ্যালো ফ্রেন্ড নমস্কার পুনি আপন আমা ক্লাশ অফ ইক নিউজ মু স্বাগত মু কেশবগৌড় অর্থশাস্ত্র আজের ক্লাসের আমি অভাবর শ্রেণী বিভাগ বা প্রকারভেদ বিষয়ে অধ্যয়ন করা এবং মানবীয় অভাব এবং মানবীয় অভাবের বৈশিষ্ট্য যা আমি বা ষষ্ঠ ক্লাস রে অধ্যয়ন করলে সে কিছু বাকি লা মানবীয় অভাবরা শ্রেণী বিভাগ বা মানবীয় অভাব কণ এবং তার বৈশিষ্ট্য অধ্যয়ন করে আজ দেখা মানবীয় অভাব প্রকারভেদ বা অভাব কেত প্রকার এবং সেগুলো কণ কী আপন মানে আমলকু নয়েন করছেন তাহলে চ্যানেল সবসক্রাইব করে বেল আইকন দবাই দিব যা আপনার আমার ভিডিওটি সর্বপ্রথমে দেখিপারে এবং ভিডিও যদি ভাল তাহলে ভিডিওটি লাইক সেয়ার এবং কমেন্ট করতো যা আমি এক মোটিভেসন আনি থাকে এইপরি অধিকর অধিক ক্লাস ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଏହା ହେଉଛି ଅଭାବର ଶ୍ରେଣୀ ବିଭାଗ ବା ପ୍ରକାର ଭେଦ ଇନଟୁ ଆଣ୍ଡ ଲେକ୍ଚର ଟୁଏଲଭ ଏହା ହେଉଛି ଦ୍ଵାଦଶ କ୍ଲାସ୍ ଆମର ପ୍ରଥମ ଭାଗର ଦ୍ୱାଦଶ କ୍ଲାସ୍ ଅର୍ଥନୀତିର ପ୍ରଥମ ଭାଗର ଦ୍ୱାଦଶ କ୍ଲାସ୍ ଯାହା ମାଇକ୍ରୋକୋନିକ୍ସ ବା ବେଷ୍ଟ ଅର୍ଥନୀତିର ପ୍ରଥମ ଭାଗର ଦ୍ୱାଦଶ କ୍ଲାସ୍ ଅଭାବର ଶ୍ରେଣୀ ବିଭାଗ ପୂର୍ବ ଆମେ ଅଧ୍ୟୟନ କରିଥିଲେ ମାନବୀୟ ଅଭାବ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଆଲୋଚନା କରିଥିଲା ଯାହା ଆମର ଷଷ୍ଠ କ୍ଲାସ୍ ଥିଲା ଏବଂ ଆଜି ଦେଖି ଅଭାବର ଶ୍ରେଣୀ ବିଭାଗ ବା ପ୍ରକାର ଭେଦ ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ନିଶ୍ଚିତ ରୂପେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ଏହା ହେଉଛି ଅଭାବର ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍ ଫର୍ ୱାନ୍ସ ଅଭାବର ଶ୍ରେଣୀ ବିଭାଗ ବା ଅଭାବର ପ୍ରକାର ଭେଦ ମାନବୀୟ ଅଭାବ ଗୁଡ଼ିକ ସାଧାରଣ ତିନି ଭାର ବିଭକ୍ତ କରାଯାଇଛି ସେଗୁଡ଼ିକ ନିମ୍ନରେ ଦିଆଗଲା ବା ଆଲୋଚିତ ହୋଇଛି ଦେଖ ପ୍ରଥମେ ଅଭାବ ମୁଖ୍ୟତଃ ତିନି ପ୍ରକାର ଗୋଟେ ଅତ୍ୟାବଶ୍ୟକ ଦୁଇ ହେଉଛି ଆରାମଦାୟକ ତିନି ହେଉଛି ବିଳାସ ଅଭାବ ମୁଖ୍ୟତଃ ତିନି ପ୍ରକାର ଗୋଟେ ଅତ୍ୟାବଶ୍ୟକ ଆରାମଦାୟକ ଏବଂ ବିଳାସ ପୁଣି ଅତ୍ୟାବଶ୍ୟକ ପୁଣି ତିନି ଭାର ବିଭକ୍ତ କରାଯାଇଛି ଗୋଟେ ଜୀବନଧାରଣ ନିମନ୍ତେ ଅତ୍ୟାବଶ୍ୟକ ଗୋଟେ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ମୁଖ୍ୟତଃ ତିନି ପ୍ରକାର ଅତ୍ୟାବଶ୍ୟକ ଆରାମଦାୟକ ଏବଂ ବିଳାସପୂର୍ଣ୍ଣ ପୁଣି ଅତ୍ୟାବଶ୍ୟକ ପୁଣି ତିନି ଭାରତ ରହିଛି ଜୀବନ ଧାରଣ ମାନ ନିମନ୍ତେ ଅତ୍ୟାବଶ୍ୟକ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ ଚାଲନ୍ତୁ ଦେଖିବା ଅଭାବ କଣ ଏବଂ ତାର ପ୍ରକାର ଭେଦ ଅଭାବ ମୁଖ୍ୟତଃ ଆମେ ଯାହା ପାଇବାର ଇଚ୍ଛାକୁ ମୁଖ୍ୟତଃ ଅଭାବ କୁହାଯାଏ ଦେଖ ମାନବୀୟ ଅଭାବ ବିଡ଼ା ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ଲାଗିଥାଏ ଗୋଟିଏ ଅଭାବ ପୂର୍ଣ୍ଣ ହେଲା ଅନ୍ୟ ଏକ ଅଭାବ ଦେଖାଦିଏ ତେଣୁ ମାନବୀୟ ଅଭାବ ଗୁଡ଼ିକ ଅସୀମ ଯାହା ପାଇବାର ଇଚ୍ଛାକୁ ମୁଖ୍ୟତଃ ଅଭାବ କୁହାଯାଏ ଦେଖ ଅତ୍ୟାବଶ୍ୟକ କ'ଣ ଅତ୍ୟାବଶ୍ୟକ ଅତ୍ୟାବଶ୍ୟକ କହିଲେ ଯେଉଁ ଅଭାବ ଯେଉଁ ଅଭାବ ଗୁଡ଼ିକ ପରିତୃପ୍ତି ଅତ୍ୟନ୍ତ ଜରୁରୀ ସେଗୁଡ଼ିକ ଅତ୍ୟାବଶ୍ୟକ କୁହାଯାଏ ଅତ୍ୟାବଶ୍ୟକ ମାନେ ଯେଉଁ ଅଭାବ ଗୁଡ଼ିକ ଆମର ଅତ୍ୟନ୍ତ ଜରୁରୀ ତାକୁ କ'ଣ କୁହାଯାଏ ଅତ୍ୟାବଶ୍ୟକ ଅଭାବ କୁହାଯାଏ ଯେଉଁ ଅଭାବ ଗୁଡ଼ିକ ଆମର ଅତ୍ୟନ୍ତ ଜରୁରୀ ତାହାକୁ ଆମ ଅତ୍ୟାବଶ୍ୟକ ଅଭାବ ବୋଲିକି କୁହାଯାଏ ସାଧାରଣ ଜୀବନଯାପନ ସାଧାରଣ ସ୍ୱାସ୍ଥ୍ୟ ଦକ୍ଷତା ନିମନ୍ତେ ଯେଉଁ ଅଭାବ ପରିପୂରଣ ଆବଶ୍ୟକ ସେଗୁଡ଼ିକୁ ଅତ୍ୟାବଶ୍ୟକ କୁହାଯାଏ ସାଧାରଣ ଜୀବନଯାପନ କିମ୍ବା ସାଧାରଣ ସ୍ୱାସ୍ଥ୍ୟ ଏବଂ ଦକ୍ଷତା ନିମନ୍ତେ ଯେଉଁ ସବୁ ଅଭାବ ପୂରଣର ଆବଶ୍ୟକତା ସେଗୁଡ଼ିକ ହେଉଛି ଆମର ଆବଶ୍ୟକତା ଅଭାବ ତେଣୁ ଆବଶ୍ୟକତା ଅଭାବକୁ ତିନି ଭାବରେ ବ୍ୟକ୍ତ କରାଯାଇଛି ତେଣୁ ଆବଶ୍ୟକତା ଅଭାବକୁ ମୁଖ୍ୟତଃ ତିନି ଭାବରେ ବ୍ୟକ୍ତ କରାଯାଇଛି ସେଗୁଡ଼ିକ ହେଲା ଜୀବନଧାରଣମାନ ନିମିତ୍ତ ଅତ୍ୟାବଶ୍ୟକ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଏବଂ ପରମ୍ପରାଗତ ପରମ୍ପରାଗତ ଅତ୍ୟାବଶ୍ୟକ ଅତ୍ୟାବଶ୍ୟକ ପୁଣି ତିନି ଭାରତ କରାଯାଇଛି ପ୍ରଥମ ଦେଖିବା ଜୀବନ ଧାରଣମାନ ନିମିତ୍ତ ଅତ୍ୟାବଶ୍ୟକ ନେସେସେରି ଫର୍ ଲାଇଫ ଦେଖ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ହେଉଛି ସର୍ବନିମ୍ନ ଆବଶ୍ୟକତା ଜୀବନଧାରଣ ନିମନ୍ତେ ଅତ୍ୟାବଶ୍ୟକ ଅଭାବ जीवन धारण निमते आवश्यक हुर्वनिम्न जीवन धारण निमित्त अत्यावश्यक अभाव मान निमित्त अत्यावश्यक कहिले मुख्यतः आमे बञ्चा निमन्ते जेुँ जो जो अभाव जौँ द्रव्य आवश्यकता हुन्छ मुख्यतः अत्यावश्यक अभाव द्रव्य आमर साधारण जीवन बञ्चा जो अभाव दरकार ताकु मुख्यत कम कहाँ जीवन धारण निमते ଅତ୍ୟାବଶ୍ୟକ ବଞ୍ଚିବା ନିମିତ୍ତ କ'ଣ ଦରକାର ଖାଦ୍ୟ ବସ୍ତ୍ର ବାସଗୃହ ଇତ୍ୟାଦି ହେଉଛି ଆମର ଜୀବନ ଧାରଣମାନ ନିମିତ୍ତ ଅତ୍ୟାବଶ୍ୟକ କାରଣ ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ କି ଜଳ ବିନା ବଞ୍ଚିପାରିବା ନାହିଁ ହେଉଛି କ'ଣ ଏବଂ ବସ୍ତ୍ର ବାସଗୃହ ଇତ୍ୟାଦି ହେଉଛି ଆମର ମୌଳିକ ଆବଶ୍ୟକତା ବା ମୌଳିକ ଅଭାବ ତେଣୁ ଆକୁ କ'ଣ କୁହାଯାଏ ଜୀବନ ଧାରଣ ନିମନ୍ତେ ଅତ୍ୟାବଶ୍ୟକ ସର୍ବନିମ୍ନ ଆବଶ୍ୟକ ଯଥା ଖାଦ୍ୟ ବସ୍ତ୍ର ବାସଗୃହ ଅଭାବ ଏହାର ଉଦାହରଣ ଜୀବନଧାରଣ ମାନ ନିମିତ୍ତ ଅତ୍ୟାବଶ୍ୟକ ଉଦାହରଣ ହେଲା ଖାଦ୍ୟ ବସ୍ତ୍ର ବାସଗୃହ ଏଗୁଡ଼ିକ ମଣିଷର ମୌଳିକ ଏବଂ ଅତ୍ୟନ୍ତ ଜରୁରୀ ଅଭାବ ଏଗୁଡ଼ିକ କ'ଣ ମଣିଷର ମୌଳିକ ଏବଂ ଅତ୍ୟନ୍ତ ଜରୁରୀ ଆବଶ୍ୟକ ଏହି ତିନୋଟି ବିନା ମଣିଷ ବଞ୍ଚିପାରିବ ନାହିଁ ତେଣୁ ବଞ୍ଚିବା ନିମନ୍ତେ ଯେଉଁ ଆବଶ୍ୟକ ହୋଇଥାଏ ତାହା ହେଉଛି ଆମର ଅତ୍ୟାବଶ୍ୟକ ଜୀବନଧାରଣ ମାନ ନିମିତ୍ତ ଅତ୍ୟାବଶ୍ୟକ ତାପରେ ଦେଖିବା ଦକ୍ଷତା ଦକ୍ଷତା ନିମିତ୍ତେ ଅତ୍ୟାବଶ୍ୟକ ଯେଉଁ ଅଭାବ ପୂରଣ ଦ୍ୱାରା ମଣିଷ ତାର ଦକ୍ଷତା ବୃଦ୍ଧି କରିପାରେ ତାହାକୁ ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ କୁହାଯାଏ ଯେଉଁ ଅଭାବ ଦ୍ଵାରା ମନୁଷ୍ୟ ନିଜ ଦକ୍ଷତାକୁ ବୃଦ୍ଧି କରେ ତାକୁ କ'ଣ କୁହାଯାଏ ଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଦେଖ ଉତ୍ତମ ସ୍ୱାସ୍ଥ୍ୟ ମଣିଷର କାର୍ଯ୍ୟ ଦକ୍ଷତା ବୃଦ୍ଧି କରେ ଯଦି ଭଲ ସ୍ୱାସ୍ଥ୍ୟବାନ ଗୋଟେ ବ୍ୟକ୍ତି ହେଇଥିବ ସେ ନିଶ୍ଚିତ ରୂପେ ଭଲ କାମ କରିପାରିବ ଏବଂ ତା'ର କାର୍ଯ୍ୟ କରିବାର ଦକ୍ଷତା ବା କ୍ଷମତା ମଧ୍ୟ ବୃଦ୍ଧି ହେବ ଜଣେ ରୋଗୀଣ ବ୍ୟକ୍ତି ହେଇଥିବ ମାତ୍ର ସେ କୌଣସି କାମ କରିପାରିବ କି ନା ତାକୁ କାମ କରିବା ପାଇଁ ଥକା ଲାଗିବ କିନ୍ତୁ ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଜଣେ ଉତ୍ତମ ସ୍ୱାସ୍ଥ୍ୟ ମଣିଷ ସେ ନିଶ୍ଚିତ ନିଶ୍ଚିତ ରୂପେ ତାର କାର୍ଯ୍ୟ ଦକ୍ଷତା ବୃଦ୍ଧି କରେ ଜଣେ ଭଲ ମଣିଷ ବା ଉତ୍ତମ ଉତ୍ତମ ସ୍ୱାସ୍ଥ୍ୟ ମଣିଷ ତାର କାର୍ଯ୍ୟ ଦକ୍ଷତା ତାର କାର୍ଯ୍ୟର କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି କରେ ତା ଦ୍ୱାରା ତାର ଉତ୍ତମ ସ୍ୱାସ୍ଥ୍ୟ ଦ୍ଵାରା ତାର କାର୍ଯ୍ୟ କରିବା କ୍ଷମତା ବୃଦ୍ଧି କରେ ଦେଖ ସେଥିପାଇଁ ଆବଶ୍ୟକ ହୋଇଥିବା ପୁଷ୍ଟିକର ଖାଦ୍ୟ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ଦରକାର ଆମକୁ ପୁଷ୍ଟିକର ଖାଦ୍ୟ ଔଷଧ ସୁସ୍ଥ ପରିବେଶ ଇତ୍ୟାଦି ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଉଦାହରଣ ଇତ୍ୟାଦି ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଉଦାହରଣ କ'ଣ କ'ଣ ଦକ୍ଷତା ନିମନ୍ତେ ଜଣେ ଉତ୍ତମ ସ୍ୱାସ୍ଥ୍ୟବାନ ହେବ କାହା ଦ୍ଵାରା ପୁଷ୍ଟିକର ଖାଦ୍ୟ ପୁଷ୍ଟିକର ଖାଦ୍ୟ ଖାଇବ ଔଷଧ ଖାଇବ ସୁସ୍ଥ ପରିବେଶରେ ବଞ୍ଚିବ ତାହେଲେ ଗୋଟେ ବ୍ୟକ୍ତି

ରକ୍ଷା କରିପାରିବ ତେଣୁ ରାତ୍ରି ଯୋଗ ଟିକିଏ ଛାତ୍ର ପାଇଁ ଘଣ୍ଟା କିମ୍ବା ଭଲ ପୁସ୍ତକ ଏବଂ ଡାକ୍ତରଙ୍କ ପାଇଁ କାର୍ ମଟର ସାଇକେଲ ହିସାବ ଏବଂ ହିସାବ ଅଧିକାର ପାଇଁ କମ୍ପ୍ୟୁଟର ଇତ୍ୟାଦି ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଜଣେ ଏକାଉଣ୍ଟାଣ୍ଟ ଜଣେ ହିସାବ ଅଧିକାରୀଙ୍କ ପାଇଁ ଜଣେ କମ୍ପ୍ୟୁଟର ଯଦି ତାଙ୍କୁ ଦିଆଯିବ ତାହେଲେ କ'ଣ ହେବ ତାଙ୍କ ଦକ୍ଷତା ପୁଣି ଆହୁରି ବଢ଼ିଯିବ ଦକ୍ଷତା ମାନେ କ'ଣ କାର୍ଯ୍ୟ କରିବାର କ୍ଷମତାଟା ପୁଣି ବଢ଼ିଯିବ ତାହା ହେଉଛି ଆମର ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ জনে ডাক্তৰ কাৰণে কাৰ দিয়া যাব তাৰ টাইমটা টাইম কম খৰচ হ'ব এখন শীঘ্ৰ পহঁচিব লোক অধিক আগীক দেখি পাৰিব তুমু ডাক্তৰ কোন গোটেই মটৰ সাইকেল হ'কি নহ'লে কাৰ দিয়া যা দক্ষতাটা বৃদ্ধি হ'ব গোটেই ছাত্ৰপাই ঘণ্টা দক্ষতা বৃদ্ধি হ'ব আৰু জনেচ ৰক্ষাৰ হিচাব অধিকাৰ পৰা গোটেই କମ୍ପ୍ୟୁଟର ଦିଆଯିବ ତାହେଲେ କ'ଣ ହେବ ତାଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତାଟା ବୃଦ୍ଧି ହେବ ଏହା ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ତାପରେ ଦେଖିବା ପରମ୍ପରାଗତ ଅତ୍ୟାବଶ୍ୟକ ପରମ୍ପରାଗତ ଅତ୍ୟାବଶ୍ୟକ ଅତ୍ୟାବଶ୍ୟକ ବୁଝିଲା ଯାହାକୁ ଆମେ ନିହାତି ଦରକାର ତାହା ହେଉଛି କ'ଣ ଆମର ଅତ୍ୟନ୍ତ ଜରୁରୀ ତାହା ହେଉଛି ଅତ୍ୟାବଶ୍ୟକ ପୁଣି ଜୀବନଧାର ନିମନ୍ତେ ଅତ୍ୟାବଶ୍ୟକ ଯାହାକୁ ଆମର ବଞ୍ଚିବା ନିମନ୍ତେ ଯେଉଁ ଯେଉଁ ଦ୍ରବ୍ୟ ଦରକାର ତାହା ହେଉଛି ଆମର ଜୀବନ ଧାରଣ ମାନ ନିମନ୍ତେ ଅତ୍ୟାବଶ୍ୟକ ଦକ୍ଷତା ମାନେ ଆମର କାର୍ଯ୍ୟ କରିବାର କ୍ଷମତାକୁ ବୃଦ୍ଧି କରିବାର ଯେଉଁ ଦ୍ରବ୍ୟ ଆମକୁ ସହାୟକ ହୁଏ ତାହା ହେଉଛି ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ତାପରେ ଦେଖିବା ପରମ୍ପରାଗତ ଅତ୍ୟାବଶ୍ୟକ ପରମ୍ପରାଗତ ଅତ୍ୟାବଶ୍ୟକ କ'ଣ ପରମ୍ପରାଗତ ଅତ୍ୟାବଶ୍ୟକ ଜୀବନ ଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ପ୍ରଦାନ କରିନଥାଏ ପରମ୍ପ ପରମ୍ପରାଗତ ଅତ୍ୟାବଶ୍ୟକ ଏହା କୌଣସି ଜୀବନ ଧାରଣ କିମ୍ବା ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସହାୟକ ପ୍ରଦାନ କରେ ନାହିଁ ଏହା ସାମାଜିକ ପରମ୍ପରା ଓ ଅଭ୍ୟାସରୁ ଜାତ ପରମ୍ପରାଗତ ଅତ୍ୟାବଶ୍ୟକ କାହାଠାରୁ ସୃଷ୍ଟି ହୋଇଛି ଆମର ସାମାଜିକ ପରମ୍ପରା ଏବଂ ଅଭ୍ୟାସରୁ ଜାତ ଆମର ପରମ୍ପରା ଅତ୍ୟାବଶ୍ୟକଟା ମୁଖ୍ୟତଃ ସାମାଜିକ ପରମ୍ପରାରୁ ଜାତ କିମ୍ବା ଆମର ଅଭ୍ୟାସରୁ ଏହି ପରମ୍ପରାଗତ ଅତ୍ୟାବଶ୍ୟକ ସୃଷ୍ଟି ହୋଇଛି ଦେଖ ବିଭିନ୍ନ ସାମାଜିକ ପରମ୍ପରା ଯଥା ବିବାହ ବ୍ରତ ଶ୍ରାଦ୍ଧ ବିଭିନ୍ନ ପର୍ବ ପର୍ବପର୍ବାଣି ପାଳନ ପରମ୍ପରାଗତ ଅତ୍ୟାବଶ୍ୟକ ଦୀପାବଳି ଅମାବାସ୍ୟା ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ଏହା ସବୁ କ'ଣ ଉଡ଼ ଉଡ଼େ ଦଶହରା ଏହା ହେଉଛି ଆମର ପରମ୍ପରାଗତ ଅତ୍ୟାବଶ୍ୟକ ଏବଂ ବିବାହ ବ୍ରତ ଶ୍ରାଦ୍ଧ ଇତ୍ୟାଦି ହେଉଛି ଆମର କ'ଣ ପରମ୍ପରାଗତ ଅତ୍ୟାବଶ୍ୟକ ଯାହା ଆମ ସାମାଜିକ ପରମ୍ପରାରୁ ଜାତ ଏବଂ କେତେ ଦେଖ ଠିକ୍ ସେହିପରି ମଦ ଚା ପାନ ଅଫିମ୍ ଇତ୍ୟାଦି ଅଭ୍ୟାସରୁ ଯେଉଁ ଅଭ୍ୟାସ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଉକ୍ତ ଦ୍ରବ୍ୟ ଅଭ୍ୟାସଗତ ପରମ୍ପରା ଅତ୍ୟାବଶ୍ୟକ ଏହା କ'ଣ ଗୋଟେ ବ୍ୟକ୍ତି ତାର ଅଭ୍ୟାସ ଥିବ କ'ଣ ଚା' ମଦ ଅଫିମ୍ ଇତ୍ୟାଦି ହେଉଛି କ'ଣ ସେ ବ୍ୟକ୍ତି ପାଇଁ ଉକ୍ତ ଦ୍ରବ୍ୟର ଅଭାବ ପରମ୍ପରାଗତ ଅତ୍ୟାବଶ୍ୟକ ସେହି ବ୍ୟକ୍ତି ପାଇଁ କ'ଣ ଗୋଟେ ପରମ୍ପରାଗତ ଅତ୍ୟାବଶ୍ୟକ ଏବଂ ପରମ୍ପରା ମୁଖ୍ୟତଃ କହିଲେ ଆମ ସାମାଜିକ ପରମ୍ପରା ଜାତ ଏବଂ ଆଉ କେତେ ପରମ୍ପରା ଅଛି ଯାହାକି ଆମର ଅଭ୍ୟାସରୁ ମଧ୍ୟ ସେହି ପରମ୍ପରାଗତ ସୃଷ୍ଟି ନେକ୍ସଟ୍ ଦେଖି ଆରାମଦାୟକ ବା କମ୍ଫର୍ଟେବୁଲ ଅଭାବ ହେଲା କମ୍ଫର୍ଟସ୍ ଦେଖ ଆରାମଦାୟକ ଯେଉଁ ଅଭାବ ପରିପୂରଣ ଜୀବନ ଧାରଣକୁ ବା ଜୀବନକୁ ଅଧିକ ସହଜ ଏବଂ ଆରାମଦାୟକ ଆରାମପ୍ରଦ କରିଥାଏ ତାହାକୁ ଆରାମଦାୟକ ଅଭାବ କୁହାଯାଏ ଯେଉଁ ଅଭାବ ପୂରଣ ଦ୍ୱାରା ଜୀବନକୁ ଅଧିକ ସହଜ ଏବଂ ଆରାମପ୍ରଦ କରିଥାଏ ତାହାକୁ ଆରାମଦାୟକ ଅଭାବ କୁହାଯାଏ ଯେ ଆମର କେତେ ଅଭାବ ଅଛି ସେହି ଅଭାବ ପୂରଣ ହେବା ଦ୍ୱାରା ଆମର ଜୀବନକୁ ଅଧିକ ସହଜ ଏବଂ ଆରାମୟ କରିଥାଏ ତାହାକୁ ଆମ କ'ଣ କେଉଁ ଅଭାବ କୁହାଯାଏ ଆରାମଦାୟକ ଅଭାବ କୁହାଯାଏ ଯେଉଁ ଦ୍ରବ୍ୟ ଗୁଡ଼ିକ ଏହି ଅଭାବକୁ ପରିତୃପ୍ତି କରେ ସେଗୁଡ଼ିକୁ ଆରାମଦାୟକ ଦ୍ରବ୍ୟ ବା ଗୋଟେ ମିନିଟ ଯେଉଁ ଦ୍ରବ୍ୟ ଗୁଡ଼ିକ ଏହି ଅଭାବକୁ ପରିତ୍ୟୁପ୍ତି କରିଥାଏ ସେଗୁଡ଼ିକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ ଯେଉଁ ଦ୍ରବ୍ୟ ଗୁଡ଼ିକ ଏହି ଅଭାବକୁ ବା ଆରାମଦାୟକ ଅଭାବକୁ ପରିତ୍ୟୁତି କରିଥାଏ ବା ପୂରଣ କରିଥାଏ ତାହାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ ଦେଖ ଆରାମଦାୟକ ଦ୍ରବ୍ୟ କ'ଣ କ'ଣ ସେ ଦ୍ରବ୍ୟ ଗୁଡ଼ିକୁ ଅତ୍ୟାବଶ୍ୟକ ଅଭାବ ଭଳି ଗୁରୁତ୍ୱପୂର୍ଣ୍ଣ ନୁହେଁ ଆରାମଦାୟକ ଅଭାବ ଏହା ଅତ୍ୟାବଶ୍ୟକ ଦ୍ରବ୍ୟ ପରି ଗୁରୁତ୍ୱପୂର୍ଣ୍ଣ ନୁହେଁ ଅତ୍ୟାବଶ୍ୟକ ଅଭାବର ପରିତୁକ୍ତି ପରେ ଆରାମଦାୟକ ଅଭାବ ପରିତୁପ୍ତି ନିମନ୍ତେ ଚେଷ୍ଟା କରାଯାଏ ନିଜର ଅତ୍ୟାବଶ୍ୟକ ଅଭାବ ପୂରଣ ହେଲା ପରେ ଆରାମଦାୟକ ଅଭାବ ପୂରଣ ପାଇଁ ନିମନ୍ତେ ଚେଷ୍ଟା କରାଯାଇଥାଏ ରୁଚିକର ଖାଦ୍ୟ ଉତ୍ତମ ବସ୍ତ୍ର ଉତ୍ତମ ବାସଗୃହ ଟେଲିଭିଜନ ଏୟାରକୁଲର एयर एयरकूल इत्यादि होंगे आरामदायक द्रव्यर उदाहरण है ना प्रथम आरामदायक आमर अत्यावश्यक द्रव्य अभाव पूरण अत्यावश्यक अभाव पूरण होने आम आरामदायक अभाव को पूरण करने चेष्टा करूँ आरामदायक द्रव्य जथा उत्तम वस्त्र उत्तम वस्त्र रुचिकर खाद्य एवं टेलीविजन एयर एयरकूल इत्यादि होंगे आम आरामदायक अभाव तेखिया विलास लग्जरी देख जो अभाव परितृप्ति द्वारा आत्माभिमान बढिमा बजाए ता ताहु विलासमूलक अभाव जो अभाव पूरण द्वारा हाम्रो मान सम्मान पुणी बढ़ी ता पि बढिजाएता विलास अभाव विलास विलासमूलक अभाव विलास द्रव्यर विलास द्रव्यर उपभोग उपभोग को सामाजिक पद मर्यादा आनिदिए अन्य मु अलग गरिदिए जो उपवग, जो विलास द्रव्यर उपभोग जो उपभोक्ता मे ଯେଉଁ ବିଳାସପୂର୍ଣ୍ଣ ଦ୍ରବ୍ୟକୁ ଉପଭୋଗ କରନ୍ତି ଯାହାଦ୍ୱାରା ତାଙ୍କର ସାମାଜିକ ପଦମର୍ଯ୍ୟାଦା ବଢ଼ିଯାଏ ଏବଂ ଅନ୍ୟମାନଠାରୁ ଟିକେ ଅଲଗା କରିଦିଏ ଏବଂ ରାଜକୀୟ ପ୍ରାସାଦ ମୂଲ୍ୟବାନ ପୋଷାକ ହୀରା ଅଳଙ୍କାର ଇତ୍ୟାଦି ହେଉଛି ବିଳାସ ବେସନ ଦ୍ରବ୍ୟ ବିଳାସପୂର୍ଣ୍ଣ ଦ୍ରବ୍ୟ କୁଡ଼ା ଆରାମଦାୟକ ରାଜପ୍ରସାଦ ହେଲା ପ୍ୟାଲେସ୍ ମୂଲ୍ୟବାନ ପୋଷାକ ବିଭିନ୍ନ ପ୍ରକାର ସୁନା ରୂପା ହୀରା ମତି ମାଣିକ ଇତ୍ୟାଦି ହେଉଛି ଆମର বিৰাচপপূৰ্ণ দ্ৰব্য যা কি ব্যক্তি সামাজিক পদমৰ্যাদা বঢ়াই থাকে আৰু তাৰ সৈতে লোকমান ঠাৰ টিকে অলগা কৰি দিয়ে যাকি আমাৰ ভাৰতৰ প্ৰথম ধনী কি ভাৰতৰ বৰ্তমান ধনী কি মুকেশ আম্বানী তৰ কণ আৰামদায়ক এবাৰ বিৰাচপূৰ্ণ প্ৰভাৱ তাৰ জীৱন যাকি অন্য় সৈতে কম্পেয়াৰ কলে জনা পৰে হেনেকৰ পদমৰ্যাদা টি বৃদ্ধি কৰে বিলাসূৰ্ণ দ্ৰব্যৰ মুখ্যতঃ তামাজিক পদমৰ্যাদা বঢ়া অন্য় অলগা কৰে বিলাসূৰ্ণ দ্ৰব্য যথা মূল্যৱান পোষাক হীৰা মতি মণিক ইত্যাদি হ'ব বিৰাচপ্ন দ্ৰব্য কিন্তু আৰামদায়ক ক'লে তাক কিছু কমফৰ্ট দিয়ে বা তৰ জীৱনকে শান্তি বা আৰাম লাগে যথা টেলিভিজন এয়াৰ কুলৰ উত্তম ৰুচিকৰ খাদ্য উত্তম বস্ত্ৰ ইত্যাদি হ'ল আৰামদায়ক এটা অত্যাৱশ্যক মানে তাৰ জীৱনক জীৱন ধাৰণ হৈ খাদ্য বস্ত্ৰ দক্ষতা নিমন্তে মানে তাৰ কাৰ্যক্ষমত কাজ কৰিবমতাক বৃদ্ধি কৰিব নিমন্তে আমাৰ দক্ষতা নিমন্তে আৱশ্যক হৈ থাকে আৰুম্পৰা মানে যা আমাৰ সামাজিক পৰম্পৰা জাত যথা ব্ৰত বিবাহ বিভিন্ন পৰ্বপৰ্ণী ইত্যাদি হ'ব আমাৰ অভাৱ অভাৱৰ শ্ৰেণী বিভাজন অভাৱ মুখ্য তিনি প্ৰকাৰ কণ কণ অত্যাৱশ্যক ଆରାମଦାୟକ ବିଳାସପୂର୍ଣ୍ଣ ଅତ୍ୟାବଶ୍ୟକ ପୁଣି ତିନି ଭାର ବ୍ୟକ୍ତ କରାଯାଇଛି ଜୀବନଧାରା ନିମନ୍ତେ ଅତ୍ୟାବଶ୍ୟକ ଏବଂ ଦକ୍ଷତା ନିମନ୍ତେ ଅତ୍ୟାବଶ୍ୟକ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ ଏହା ହେଲା ଆମର ଅଭାବର ଶ୍ରେଣୀବିଭାଜନ ଅଭାବର ଶ୍ରେଣୀ ବିଭାଜନ ହେଲା କ୍ଲାସ୍ଟି ସରିଲା ଧନ୍ୟବାଦ